ସାର୍ ମୋ ସ୍ୱାମୀ ମତେ ସେ ଫାର୍ଷ୍ଟ ମ୍ୟାରେଜ କରିଥିଲେ, ତାପରେ ଫେଣି ଦିଟା ମ୍ୟାରେଜ କଲେଣି, ତାପରେ ବି ଆଉ ଗୋଟେ ଫେଣି ହରିଜନ ଇଏର ଗୋଟେ ଶୁଣା ପାଉଛି, ଫେଣି ସେ ଇଏ କରୁଛନ୍ତି ନା ଆରେଞ୍ଜ ମ୍ୟାରେଜ ହେଇଥିଲା 2012ରେ ହେଇଥିଲା। ଆଜ୍ଞା ମୋର ତିନୋଟି ଝିଅ, ଗୋଟେ ଝିଅ ହେଇକି ସାନ ଝିଅ ଯାଇଛି, ତାପରେ ଆମର ଦିଟା ଏଇଖାଣେ ମୋ ପାଖରେ ଅଛନ୍ତି। ନାଇଁ ଝିଅ ହେଇକି ଯାଇଛି ସେ, ତାପରେ ମୋ ପାଖରେ ଦିଟା ଅଛନ୍ତି, ବଡ ମଝିଆଣୀ ଅଛନ୍ତି ମୋ ପାଖରେ। ସେ ମତେ ସେଠି ରଖେଇ ଦଉନାହାନ୍ତି କି ମୋର ଭରଣ ପୋଷଣ ଖାଇବା ଦାୟିତ୍ୱ କିଛି ନଉନାହାନ୍ତି, ମତେ ବାଡେ ମାରିକି ମାନେ ବାହା କରିଦଉଛନ୍ତି, ତୁ ଏଠି ରହନି। ମୋ କହିବା କଥା ମୋର ମୋ ଘରର ବୋଉ ଶାଶୁ ଘରର ବୋଉ, ମୁଁ କଣ ପାଇଁ କି କୁଆଡେ ଯିବି ମୋ ଛୁଆ ପିଲାଙ୍କୁ ନେଇକି, ମୁଁ ମୋର ଏଇଠି ଦୁଃଖ ଦନ୍ଦ କାରି ଖାଇବି ନା ନାଇଁ। ସେ ନା ମତେ ବାଡେଇକି ମାରିକି ବାହା କରିକି ସେ ମୁଁ ସେଇଠି ଥିବା ଅବସ୍ଥାରେ ବି ସେ ପଳଉଛନ୍ତି, ମାନେ ଝିଅ ନେଇକି ସିଆଡେ 2 ବର୍ଷ ପରେ ଫେଣି ଆସୁଛନ୍ତି। ରଖେଇ ଦଉନାହାନ୍ତି ଆଜ୍ଞା। ନାଇଁ ସିଏ ଗାଳି କରୁନାହାନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ସପୋର୍ଟ ଯେବେ ନ କରୁଥିବେ ସିଏ କେମିତି ଜବରଦସ୍ତ ଥାଇ ସେ ଘରେ ରହୁଛନ୍ତି। ମୋ କହିବା କଥା ମୁଁ ତମେ ତାଙ୍କୁ କହିଲ ତେଜପୁତ୍ର କରିଛ, ସେ ତେଜପୁତ୍ର ଯେବେ ହେଇଥିବ ସେ ଫେଣି ଘରେ କେମିତି ରହୁଛନ୍ତି, ମତେ କଣ ପାଇଁ କି ପଦାକୁ ବାହାର କରିଦଉଛ, ମୁଁ ସେଠି ମୋର ରହିବାରେ ମାନେ ଇଏ ନାହିଁ ବୋଲିକି। ତମକୁ ନ ରଖିବାର କାରଣ କଣ? ମୋର ପୁଅ ହେଲାନି ବୋଲିକି, ମୋର ଝିଅ ହେଲା ବୋଲିକି। ତିନିଟା ମ୍ୟାରେଜ କରିଛନ୍ତି, ଆଉ ଗୋଟେ ବି ପଛରେ ତାଙ୍କ ଲାଇଫ ରେ ରଖିଛନ୍ତି ଆଣିବେ ବୋଲି ହରିଜନ ସାର, ଡିଭୋର୍ସ ଟୋଟାଲ ଦେଇନାହାନ୍ତି। ଆଜ୍ଞା କେମିତି ଏଇ ଫୋନରେ ସବୁ ରଙ୍ଗ ନମ୍ବର ରେ ଏମିତି ଚାଟିଂ କରନ୍ତି, କଣ ଲାଇକ ଭିଡିଓ ରେ ଏମିତି କରନ୍ତି କରେ ଅନଲାଇନ ରେ? ଆଜ୍ଞା ଆଜ୍ଞା। କଣ ତମ ସ୍ୱାମୀ ଜବ କରନ୍ତି? ଏଇ ରୋଲି ମିଲ ରଡ ମିସ୍ତ୍ରୀ କାମ କରନ୍ତି। କେତେ ଟଙ୍କା କଣ ସାଲାରୀ ତାଙ୍କର? 12,000 ଦରମା। ପ୍ରଥମେ ପଇସା ଦଉଥିଲେ ଟୋଟାଲ, ମତେ ଟଙ୍କାଟା ବି ଦିଅନ୍ତିନି, ତଥାପି ମୁଁ ସେଥିରେ ମୁଁ ଇଏ କରେ। ସିଏ ସେମିତି ତାଙ୍କର ତାଙ୍କର ସେ କହିବେ ମୁଁ ମୋର ଘର ଚଳଉଛି, ତୋର କଣ ଦରକାର ପଇସା ପତ୍ର, ଏମିତି କୁହନ୍ତି। ତିନି ଜଣ ଝିଅକୁ ପୁରା ବାହା ହେଇଛନ୍ତି ନା କି ସବୁ ରଖିଦେଇଛନ୍ତି? ନାଇଁ ନାଇଁ ବାହା ହେଇଛନ୍ତି, ସେକେଣ୍ଡ ଟାକୁ ବାହା ହେଇଛନ୍ତି, ପ୍ରମାଣ ମୋ ପାଖରେ ଅଛି, ଥାର୍ଡ ଟାକୁ ପ୍ରମାଣ ସେ କିଛି ନାହିଁ, ମାନେ ତାଙ୍କର ସେମିତି ଆଣିକିରି ଘରେ ରଖିଛନ୍ତି। କମ ବୟସରେ ଏମିତି ଭୁଲ ଭାଲ କଲେ ବୋଲି ମା ବାପା ବାହାଘର କରିକି ତାଙ୍କୁ ଏମିତି କରିଛନ୍ତି। ଆହୁରି ଏମିତି ମୋବାଇଲ କେସ ଅଛି, ଚୋରି କେସରେ, ମାନେ ଏମିତି ବହୁତ ଝିଅ ନପଡା ଏମିତି ଇଏ କରନ୍ତି। ମୁଁ ଏବେ ଚାହୁଁଛି ନ୍ୟାୟ ଚାହୁଁଛି, ସେ ପିଲାକୁ ଦଣ୍ଡ ମିଳୁ, ସେ ଯେମିତି ଜେଲ ଯାଉ, ଫାଶୀ ପାଉ, ଫାଶୀ ଦଣ୍ଡ ତାକୁ। ମ୍ୟାଡମ ନାଇଁ ନାଇଁ ଭୁଲି ଯିବାର କିଛି ନାହିଁ, ମୁଁ ଭୁଲି ଗଲେ ଫେଣି କଣ ହବ? ମୁଁ ମୋ ଛୁଆଙ୍କ ଭବିଷ୍ୟତ ମୁଁ ଚାହୁଁଛି, ମୋର ଯାହା ହେଲା ହେଲା, ମୋ ଛୁଆଙ୍କ ଭବିଷ୍ୟତ। ଆଜ୍ଞା ଭୁଲି ହବନି, କଣ ଭୁଲିବାକୁ, ସିଏ ତ ପଡୁଛି ଆଉ ତାଙ୍କୁ ସିଏ ତ ମୁଁ କେମିତି କହିବି ତାଙ୍କର କୋଉ କଥା, ମୋର ସଂସାର କରିଛି ନା ତାଙ୍କ ସାଙ୍ଗରେ, ସେଇଟା ମନେ ପଡୁଛି ବହୁତ। ଭଲ ଗୁଣ କିଛି ସ୍ୱାମୀଙ୍କର ଅଛି ନା? କିଛି ଭଲ ଗୁଣ ନାହିଁ, ଏଇ ଭଲ ଗୁଣ ନାହିଁ। ଆପଣ ତିନି ତିନିଟା ସନ୍ତାନ କେମିତି କଲେ? ଯେତେବେଳେ ଥିଲା ଭଲ ସେତେବେଳେ ଛୁଆ ପିଲା ସଂସାର, ସେଇ ଗୋଟାକ ଛୁଆ ପିଲା ସଂସାର। ମୁଁ ସେଇଆ ଚାହୁଁଛି, ମୁଁ ଚାହୁଁଛି ସେଠିକାର ହକ ମୋର, ମୋର ଯାହା ଜ୍ଞାନ ଭଲ ମନ୍ଦ ମୋର ହକ ପାଇବା ଯାହା, ମୁଁ ସେଇଟା ଚାହୁଁଛି। ସେଠି ରହିବି ମୁଁ, ତାଙ୍କ ହକଦାରୀ କରିବି ମୁଁ ସେଠିକାର, ମୁଁ ମାନେ ସେ ଘରର ବୋହୁ, ମୁଁ କାହିଁକି ସେଠି ମତେ ମାନେ ଜାଗା ଦିଅନ୍ତି ମୁଁ ସେଠି ରହିବା ପାଇଁ, କି ମୋ ଜାଗାରେ କାହିଁ ଅଲଗା କିଏ କାହିଁକି ଆସିକି ରହିବ? ପୋଲିସ ଷ୍ଟେପ ନେଲେ, ତାଙ୍କୁ ଆରେଷ୍ଟ କଲେ, ଜେଲ ପଠେଇଲେ, ତଥାପି ସେ ଜେଲରୁ ଆସିକିରି 7 ଦିନ ରହିକି ଆସିକିରି ଏମିତି ନଫଡା କରୁଛନ୍ତି। ଆଉ ସ୍ୱାମୀ ଆପଣଙ୍କୁ ରାଗି କେବେ ବାଡେଇଛନ୍ତି? ଏଇ ନଫଡା ଝିଅ ହେଇସାରିଲା ପରେ, ଏଇ ଯୋଉ ରଙ୍ଗ ନମ୍ବର ଏମିତି ଗପନ୍ତି କେହି ପାଖରେ ନାହାନ୍ତି, ଗୋଟାଏ ଅଛି ଯେ ସାନ ଯୋଉ ଥାର୍ଡ ଯୋଉଟା ଅଛି ସେଇ ଅଛି। ଆପଣ ସୌଦିନୀ ସହିତ ଦେଖା ସାକ୍ଷ କଥା ହେଇଛନ୍ତି ଏ ବିଷୟରେ? ମତେ ବାହା ହେଇକି ମୋ ଜୀବନ ସହିତ ଖେଳିଛି। ହଁ ମୁଁ ଆପଣ ଆପଣ ତାଙ୍କ ସହିତ କଥା ହେଇଛନ୍ତି? କଥା ହେଇଛି। କାହା ସହିତ? ସେଇ ଝିଅଟା ସାଙ୍ଗରେ ଯିଏ ସୌଦିନୀ ଆପଣ। ଆଜ୍ଞା। କଣ କଥା ହେଲେ? ଯେ ସିଏ ମ୍ୟାରେଜ କରିଛି, ତାର 3ଟି ଝିଅ,
ସେ ଏମିତିଆ ତାଙ୍କର ବ୍ୟବସାୟୀ ସେ ଏମିତିଆ ସେ ଜାଣିକିରି ଏମିତି ଯୋଉ ଆସିଛି ଆଉ ଥରେ ଝିଅ ଆଜିକାଲି ଝିଅ ମାନଙ୍କ ଜୀବନକୁ ଖେଳୁଛନ୍ତି ଏଠି ଆପଣ ସ୍ୱାମୀ ଯେତିକି ଦୋଷ ଦେବେ ସେ ଝିଅର ବି କଣ ସେତିକି ଦୋଷ ନାହିଁ ଆଜ୍ଞା ଝିଅର ବି ଅଛି ସେ ଝିଅ ଜାଣିକିରି ବି ଆସିଛି ସିଏ ବି ଗୋଟେ ଝିଅ ଆପଣ ବି ଗୋଟେ ଝିଅ ଆଜ୍ଞା ହୁଏତ ଆପଣଙ୍କର ଆଜି ତିନୋଟି ସନ୍ତାନ ହେଇଯାଇଛି ତାପରେ ବି ସେ ଜାଣିବା କଥା କି ଜଣଙ୍କ ଜୀବନ ମାନେ ଗୋଟେ ଝିଅ କେମିତି ଚାହୁଁଛି ଆଉ ଜଣଙ୍କ ଜୀବନ ଖେଳିବା ପାଇଁ କେଜାଣି ସିଏ ବି ଜାଣିଥିବେ ତାକୁ ଆପଣ ପଚାରନ୍ତୁ ଭଲ ଗୁଣ ଆଉ କଣ ମୁଁ କେମିତି ଜାଣିବି ସେ ଭଲ ଗୁଣ ତାଙ୍କ ପାଖରେ କଣ ଇଏ କରୁଛନ୍ତି ପଚାରିବାକୁ ଚେଷ୍ଟା କଲନି କଣ କଲି କେବଳ ଝିଅ ସକାଶେ ମତେ ତମେ ଛାଡୁଛ ଏମିତିରେ ପଚାରିଛି ତଥାପି ମୁଁ ଥାନାରେ ଦେଇଛି ଏମିତି ଯୋଉ ଭୁଲ ପାଇଁକା ମୋର ମାନେ ଇଏ ସେଇ ପାଇଁକା ବି ବିରୋଧୀ କରିଛି ଯାଇକି ଏଠି ଥାନାରେ ଦେଇଛି ଅଭିଯୋଗ କରିଛି ତଥାପି ସେ ଏମିତି କରୁଛନ୍ତି ମୁଁ ଚାହୁଁଛି ମୋର ନ୍ୟାୟ ଚାହୁଁଛି ସ୍ୱାମୀ ଦରକାର କଣ ସ୍ୱାମୀ ପାଇଁ ଏଇ ଭୁଲ କରି ଚାଲିଛନ୍ତି ସ୍ୱାମୀ ଚାହୁଁନି କଣ ମୋ ଛୁଆଙ୍କର ଭବିଷ୍ୟତ ନାଇଁ ସିଏ ମାନେ ସିଏ କଣ ଆମକୁ ଭରଣ ପୋଷଣ ଦଉନାହାନ୍ତି କି ଆମକୁ କିଛି ଭଲ ମନ୍ଦ ମେଣ୍ଟେନାନ୍ସ କିଛି ଦଉନାହାନ୍ତି ଆମେ ଆଉ ଆପଣ ଏବେ ତାହେଲେ ଯଦି ଆପଣଙ୍କ ସ୍ୱାମୀ ନିଜର ନ କରନ୍ତି ତାହେଲେ ଆପଣ କଣ କରିବେ କାହିଁକି ଆମେ ଜାଣିଛୁ ନାରୀର ଯେତିକି ଭଲ ରୂପ ଅଛି ସେତିକି ଦୁର୍ଗା ରୂପ ବି ଦେଖେଇ ପାରେ ଆପଣ ଆଗକୁ କଣ ଷ୍ଟେପ୍ ନେବେ ଆଗକୁ ସେ ନ୍ୟାୟ ପାଇବି ସେ ଦଣ୍ଡ ପାଆନ୍ତି।